ଜୟ ଜଗନ୍ନାଥ। ମୋର ସିଭିଲ୍ ଇଞ୍ଜିନିୟରିଂ ୱାର୍କ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ, ନମସ୍କାର। ଏବେ ଦେଖନ୍ତୁ, ଆମର ଇଞ୍ଜିନିୟର ସାର୍ ଆସିକି ସାଇଟ୍ରେ ପହଞ୍ଚିଗଲେଣି, ମୁଁ ବି ପହଞ୍ଚିଗଲିଣି। ଆସନ୍ତୁ ଦେଖିବା। ଏପଟେ ବି ପିଲା ଆମର ଢଳେଇ ଆରମ୍ଭ କରିସାରିଲେଣି, କାହିଁକିନା ଯେହେତୁ ମୋର ଆଜି ଆସିବା ଡେରି ହେଇଛି ସାଇଟ୍, ସେଥିପାଇଁ ପିଲା ଫର୍ମା ଖୋଲିକି ଏପଟେ ଫିଟିଂ କରି ତାଙ୍କର ଢଳେଇ ଆରମ୍ଭ କରିଦେଇଛନ୍ତି। କାଲି ତ ଆପଣଙ୍କୁ ମୁଁ ଦେଖେଇଥିଲି, ଆମର ଫର୍ମା ଫିଟିଂ ହେବା ପୂର୍ବରୁ ଷ୍ଟାର୍ଟର ପଡ଼ିଛି, ତାକୁ ଆମର ହୋଲ୍ ରଖାହେଇଛି, ରଫ୍ ବି କରାହେଇଥିଲା। ଏବେ ପିଲା ଆମର ଢଳେଇ କରୁଛନ୍ତି। ଆଉ ଯଦି ମୋ ଚ୍ୟାନେଲକୁ ଆପଣମାନେ ନୂଆ କିଣି ଦେଖୁଛନ୍ତି, ଆପଣ ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍ ବଟନ୍କୁ ଘଣ୍ଟି ଚିହ୍ନରେ ଦବେଇ ଦିଅନ୍ତୁ। ଆପଣମାନଙ୍କୁ ମୋର ଯେତେବେଳେ ମୁଁ ଭିଡ଼ିଓ ଛାଡ଼ିବି, ପ୍ରଥମେ ଆପଣଙ୍କ ପାଖରେ ପହଞ୍ଚିଯିବ। ଦେଖନ୍ତୁ, ଏପଟେ ଆମର ଢଳେଇ ହେଉଛି। ଆଉ କେବେ ବି ଭିଡ଼ିଓକୁ ସ୍କିପ୍ କରିବେ ନାହିଁ। ଏପଟେ ଦେଖନ୍ତୁ, ଆମର ଢଳେଇ ହେଇଯାଇଛି। ଏପଟେ ବି ଦେଖନ୍ତୁ, ଢଳେଇ ହେଇଯାଇଛି। ଯେହେତୁ ମୁଁ ଆଜି ଟିକେ ଲେଟ୍ରେ ପହଞ୍ଚିଲି, ସେଥିପାଇଁ ଢଳେଇ ଅଲରେଡ଼ି ଏମାନେ ଆରମ୍ଭ କରିଦେଇଥିଲେ। ପିଲାମାନେ ଆମର ଆରମ୍ଭ କରିଦେଇଥିଲେ। ଦେଖନ୍ତୁ, ଢଳେଇ ବି ଚାଲିଛି। ଆଉ ଆପଣଙ୍କୁ ମୁଁ ସବୁଦିନ ଆପଣଙ୍କୁ ଅପଡ଼େଟ୍ ଜଣେଇବି, ଆମର ଏ ସାଇଟ୍ରେ କ'ଣ କ'ଣ କାମ ହେଉଛି, କେମିତି କାମ ହେଉଛି। ଆପଣମାନେ ନିଶ୍ଚିନ୍ତ ମୋତେ କମେଣ୍ଟରେ ଜଣେଇବେ, କାମ ଠିକ୍ ଅଛି ନା ଭୁଲ ଅଛି, ନିହାତି ଭାବରେ ଜଣେଇବେ। ଆଉ ଆପଣଙ୍କ କମେଣ୍ଟ ଆମ ପାଇଁ ଆଶୀର୍ବାଦ ହେବ, କାହିଁକିନା ଆପଣଙ୍କ କମେଣ୍ଟ ଶୁଣିଲେ ଆମେ କିଛି ଆଉ କିଛି ଗ୍ରୋ କରିପାରିବୁ। ଆପଣଙ୍କୁ ଆମକୁ ଭିଡ଼ିଓ କରିବାକୁ ସାହସ ବି ହେବ। ଦେଖନ୍ତୁ, ଏବେ ଢଳେଇ ବି ଚାଲିଛି। ଦେଖନ୍ତୁ, 5 ମିଟର ମରା ମରା ଚାଲିଛି। 5 ମିଟର ମାରିବା ନିହାତି ଦରକାର, କାହିଁକିନା ନହେଲେ ବାଇଚାନ୍ସ ଭଏଡ଼ ରହିବ। ସେଥିପାଇଁ 5 ମିଟର ମାରିବା ନିହାତି ବି ଦରକାର। ସେଥିପାଇଁ ଯେଉଁଠି ବି କାମ ହଉ, 5 ମିଟର ମାରିବା ନିହାତି ଦରକାର। ଏବେ ଆମର ଦେଖନ୍ତୁ, ସାର୍ମାନେ ଆସି ପହଞ୍ଚିଗଲେଣି। ଆମର ଗୋଟେ ଡିସ୍କସନ୍ ଥିଲା, କାମ କେମିତି ହେଉଛି। ଇଞ୍ଜିନିୟର ସାର୍ ଆସିଛନ୍ତି, ସାର୍ମାନେ ବି ଆସିଛନ୍ତି, ଦେଖୁଛନ୍ତି କାମ କେମିତି କ'ଣ ହେଉଛି। ଦେଖନ୍ତୁ, ଏବେ ଢଳେଇ ଆମର ଏଇ ଗୋଟେ କଲମ ହେଇଗଲା। ଢଳେଇ ସମ୍ପୂର୍ଣ୍ଣ ଭାବରେ ଗୋଟିଏ କଲମ ହେଇଗଲା। ଦେଖନ୍ତୁ, ଆମର ଏ ପିଲା କଲମ ବି ରଫ୍ କରୁଛି, କାହିଁକିନା ରଫ୍ଟା ନିହାତି ଜରୁରୀ ଅଛି। ନିଶ୍ଚିନ୍ତ ଆପଣମାନେ ମନେ ରଖିବେ, କାମ ଯେତେବେଳେ କରିବେ, କାମର ଜଏଣ୍ଟ ସବୁବେଳେ ରଫ୍ ରଖିବେ। ରଫ୍ ରଖିଲେ କାମ ଭଲ ହେବ। ଆଉ ଆମେ ବି ଦେଖନ୍ତୁ, ଆମେ ବି ରଫ୍ ରଖୁଛୁ। ଦେଖନ୍ତୁ, ବର୍ତ୍ତମାନ ତାର ପାଣି ଦିଆ କାମ ଆରମ୍ଭ ହେଇଗଲା, କାହିଁକିନା ପାଣି ଢଳେଇର ମୁଖ୍ୟ ହେଲା ପାଣି। ଆମେ ଯେମିତି ଭାତ ଖାଇଲେ ପାଣି ପିଇବା ନିହାତି ଜରୁରୀ ଆବଶ୍ୟକ ଅଛି, ସେମିତି ଆମର ପାଣିଟା ନିହାତି ଜରୁରୀ ଆଉ ଢଳେଇ ପାଇଁ ନିହାତି ଆବଶ୍ୟକ। ଦେଖନ୍ତୁ, ପାଣି ବି ଆମେ ଅଲରେଡ଼ି ବାଲିରେ ଛାଡ଼ି ଦେଇଛୁ, କାହିଁକିନା କମ୍ପାକ୍ଟ ହେବା ପାଇଁ। ଏପଟେ ବି ଆମର ପିଲା ବି ପାଣି ବି ଦେଉଛି, କାହିଁକିନା ଆମର ଏଠି ଦୁଇଟା ବୋରିଂ ଅଛି। ଏପଟେ ଦେଖନ୍ତୁ, ଆମର ପିଲା ବି ଷ୍ଟାର୍ଟର ପକାଇବା ଆରମ୍ଭ କରିଦେଲେ। ଯେହେତୁ କଲମ ଢଳେଇ ସରିଗଲା, ଷ୍ଟାର୍ଟର ପକାଇକି ଛାଡ଼ିଲେ କାଲିକି ଆମର ଆର କଲମ ଉଠିବ। ଦେଖନ୍ତୁ, ଆମର ଷ୍ଟାର୍ଟର ପକାଇବା ଆରମ୍ଭ ହେଇଯାଇଛି। ଷ୍ଟାର୍ଟର ବି ସେ ପକାଉଛି, ଆମର ମିସ୍ତ୍ରୀ ଷ୍ଟାର୍ଟର ପକାଉଛି। ଇଏ ବର୍ତ୍ତମାନ ଢଳେଇ ଚାଲିଛି, ଆମର ଷ୍ଟାର୍ଟର ଢଳେଇ ଚାଲିଛି। ଏପଟେ ଆମର କାଲିର ଯେଉଁ କଲମ ଢଳେଇ ହେଇଥିଲା, ତାକୁ ଅଖା ଅଲରେଡ଼ି ଗୁରେଇକି ଆମର ପାଣି ଦିଆ ଆରମ୍ଭ ହୋଇଗଲାଣି। ଏପଟେ କଲମ ଷ୍ଟାର୍ଟର ଢଳେଇ ବି ସରିଗଲାଣି। ଦେଖନ୍ତୁ, ଆମ ଷ୍ଟାର୍ଟର ବି ହୋଲ୍ ରଖା ହେଇଛି, ଝାଡ଼ୁ ବି ମରା ହେଇଛି। ଏପଟେ ବି ଦେଖନ୍ତୁ, ସବୁ ଷ୍ଟାର୍ଟର ସେୟା। ଏପଟେ ଦେଖନ୍ତୁ, ଷ୍ଟାର୍ଟର ଭିତରେ ଯେଉଁ ଇଟା ଦିଆ ହେଇଥିଲା ହୋଲ୍ ପାଇଁ, ସେ ଇଟା ବର୍ତ୍ତମାନ ବାହାର କରୁଛି। ଇଟା ବାହାର କଲା ପରେ ଆମେ ଚାରିପଟେ ଝାଡ଼ୁ ମାରିବା, ତାକୁ ରଫ୍ କରିବା। ଆଜି ପାଇଁ ଆମର କାମ ପ୍ରାୟତଃ ସରିଗଲା। ଆଉ ଆପଣମାନେ ଯେଉଁମାନେ ଆମର ଭିଡ଼ିଓ ଦେଖୁଛନ୍ତି, ଆମକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ, ନମସ୍କାର, ରହିଲୁ।